କେତେ ଦିନ ହେଲାଣି ମେଡ଼ିକାଲ ଅଛନ୍ତି? ଆଜ୍ଞା 2 ମାସ ହେଲା। 2 ମାସ ହେଲାଣି। ହଁ ମାଉସୀଙ୍କର କ'ଣ ଅପରେସନ୍ ହେଇଛି? ହଁ ଆଚ୍ଛା ଆପଣଙ୍କର କ'ଣ ଘରେ କିଏ କିଏ ସମସ୍ତେ ଅଛନ୍ତି? ଘରେ କିଏ ନାହାନ୍ତି ଆଜ୍ଞା, ଯାହା ପୁରା ଗୋଟେ ଘରେ ଭଣ୍ଡା ମାନେ ବାଚ୍ଚା ମାନେ ଆପଣଙ୍କର ପୁଅ ଝିଅ କ'ଣ? ନାଇଁ ଗୋଟେ ନାହିଁ। ପୁଅ ଝିଅ କେହି ନାହାନ୍ତି? ଆଜ୍ଞା ଆପଣଙ୍କର କ'ଣ ହେବେ? ଭଣ୍ଡା ସମ୍ପର୍କ ନାଇଁ ସମ୍ପର୍କ ଭଣଜାଙ୍କର ନାନୀର ଆଚ୍ଛା ଆଚ୍ଛା ଆପଣଙ୍କର ନିଜର ପୁଅ ଝିଅ କେହି ନାହାନ୍ତି? ମାନେ ମାଉସୀ ଆପଣ 2 ଜଣ। ବହୁତ ଦୁଃଖରେ ତ କେମିତି କ'ଣ ପଇସା ପତ୍ର କେମିତି କ'ଣ ଖାଉଛନ୍ତି କେମିତି କ'ଣ ରହିଛନ୍ତି କେମିତି? ବତା ପାଉଛୁ 1000 আর চাউল পাଉଛୁ ଗୋଟେ ସେଟା କମି ଯାଉ। ସେଇ ଯେଉଁ ଭତ୍ତା ପଇସା 1000 ପାଇବେ ସେଇଥିରେ ଖାଇବା ପିଇବା। ହଁ ଚାଉଳ 5 ଦିନ ଭଳିଆ ବିସ୍କୁଟ୍ ଖାଉଛୁ। ଜିତୁ ଦେଖୁଛନ୍ତି ତ ପରିସ୍ଥିତି କେମିତି, ମାନେ ଏ ବୟସରେ ସେ ଭତ୍ତା କ'ଣ 1000 ଟଙ୍କା ପାଇବେ ତା ଦେହରେ ବଞ୍ଚିବେ। ତେଣୁ କଷ୍ଟଟା କ'ଣ ବୁଝିପାରୁଛୁ? ଆମ ତରଫରୁ ଯାହା ସହଯୋଗ କରିବା ତ ନାଇଁ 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 ଆସୁ ନାଇଁ ନାଇଁ ଆସନ୍ତୁ ନାଇଁ ନାଇଁ ଆସନ୍ତୁ। ଆମେ ଯାହା କିଛି ଆପଣଙ୍କୁ ଦେଇଗଲୁ ଆଉ ମଧ୍ୟ ଆମେ ସବୁ ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ଦେଖିପାରୁଥିବେ ବୃଦ୍ଧ ବାପା ଜଣେ ଆଉ ମାଉସୀଙ୍କ ଦେହ ବହୁତ ଖରାପ, ସେ ଏବେ ହସ୍ପିଟାଲରେ ଅଛନ୍ତି, ଟ୍ରିଟମେଣ୍ଟ ହେଉଛନ୍ତି। ମଉସା କେତେ ଦିନ ହେଲାଣି ରହିଲେଣି ହସ୍ପିଟାଲରେ? 2 ମାସ ହେଲା ଆଜ୍ଞା। 2 ମାସ ହେଲାଣି। ହଁ ଆଜ୍ଞା। ତ କେମିତି ଖାଉଛନ୍ତି କେମିତି କ'ଣ କରୁଛନ୍ତି? ଡାକ୍ତର ମାନେ ମତେ ଦେଉଛନ୍ତି ବୁଢ଼ୀକୁ ଦେଉଛନ୍ତି ଏମିତି ସେ ବାଟରେ ଚଲୁଛୁ। ମାଉସୀଙ୍କର କ'ଣ ହେଇଥିଲା? ପେଟ ଏବେଟା ବଡ଼ଟା ହେଇଥିଲା, ସେ ଅପରେସନ୍ କରିছে ମାଂସ ବାହାରିଲା ବିସ୍କୁଟ ଡବାରେ ଡବେ ସେଟା ବାହାରି କରି ଆରୁ ସେ ପଡ଼ିକ ରହିଛି ଆରୁ 2 ମାସ ହେଇଗଲାଣି ଆଉ ଜଗିକି ରହିଛି ଆଉ କ'ଣ କରିବି ବୋଲି ଜଗିକି। ତ ପଇସା ପତ୍ର ଖାଇବା ପିଇବା ଖର୍ଚ୍ଚ କେମିତି କରୁଛନ୍ତି? ଏଇନେ କିଛି ନା ଆଜ୍ଞା ପଇସା ପତ୍ର ଆଣିଛି ଅଭାବ ହୋଇଛି। ଆଣିଥିଲି 2000 ଟଙ୍କା ଯେ ସରିଗଲା, ଆଉ ବେଶୀ ଆଣିଯାଇଥିଲି 2000 ଟଙ୍କା ଆଣିଥିଲି ସରିଗଲା ପଇସା। ଖାଇ ଆରେ କେତେ ଦିନ ଖାଇଲି ସେନେ ହୋଟେଲରେ ଖାଇ ସରିଗଲା ପଇସା। ଆଉ ତାକୁ ବେଶୀ ଗୋଟେ ଆଣିଦେଇଗଲି ଲାଇଟ୍ ଗୋଟେ ଆଣିଦେଇଗଲି ସେଟା ପିନ୍ଧିବା ଲାଗି, ଅପରେସନ୍ ହେବା ଲାଗି। ଆଉ ଲୁଗା ତ ପିନ୍ଧି ପାରିଲାନି ସେନ ସେଟା ଆଣିଦେଇଗଲି ସେଟା ପିନ୍ଧୁଛି ଆଉ ଡ୍ରେସ୍ ହାତେ ନିଜେ କିଣିକରି ପିନ୍ଧାଉଛି। ଆଉ ପୁଅ ଝିଅ କିଏ କିଏ ଅଛନ୍ତି? ପୁଅ ଝିଅ କିଏ ନାହିଁ ଆଜ୍ଞା, ପୁଅ ଝିଅ କିଏ ଗୋଟେ ଏକା ଆମେ 2 ଏକା ପୁଅ ଝିଅ କିଏ ନାହିଁ। ଏଟା ଭଣଜା ବୋଉ ଟିକେ ସାହାଯ୍ୟ କରୁଛି, ଭଣଜା ବୋଉ ଆସିକରି ସାହାଯ୍ୟ କରିଛି। ତ ଦେଖିପାରୁଥିବେ କେତେ କଷ୍ଟରେ ମଉସା ଜଣକ ମାନେ ବୁଢ଼ୀ ମାଉସୀକୁ ନେଇକି ଏଠି ଚଳୁଛନ୍ତି। ତ ସମସ୍ତଙ୍କୁ ମୋର ଅନୁରୋଧ ଯେ ଯେତିକି ପାରୁଛନ୍ତି ଟଙ୍କାଟେ ହେଲେ ବି ତାଙ୍କୁ ସାହାଯ୍ୟ କରନ୍ତୁ। ଆମେ ତ କେତେ ପଇସା ଖର୍ଚ୍ଚ କରିଦେଉଛେ, ଆମେ କ'ଣ ଆମ ପକେଟ୍ ମନିରୁ ଟଙ୍କାଟେ ମାନେ ଦେଇକି ତାଙ୍କ ଜୀବନ ଟିକେ ବଞ୍ଚେଇ ପାରିବାନି? ସେ କ'ଣ ଆମ ବାପା ମା ନୁହନ୍ତି? ଆମେ ଯଦି କାହାକୁ କେବେ ଦେଇଥିବା ଭଗବାନ ଆମକୁ ବି କେବେ ଦେବେ। ଦେଖିପାରୁଥିବେ ମାଉସୀ ଜଣଙ୍କୁ ସେ ଏମିତି ପଡ଼ି ରହିଛନ୍ତି 2 ମାସ ହେଲାଣି।